ବଡ଼ଚଣାରେ ଅନ୍ଧାରୀ ଶାସନ ଅନ୍ଧାରୀ ଶାସନ ଚଳାଇଛନ୍ତି ଖୁଦ୍ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଆଣ୍ଡ ଟିମ୍। ଆଉ ଅମର ଶତପଥୀଙ୍କୁ ସୁରକ୍ଷା ଯୋଗାଉଛନ୍ତି ଖୋଦ୍ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ। ଏଥିସହ ଅମର ଶତପଥୀଙ୍କୁ ସୁରକ୍ଷା ଦେଉଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ଜିଲ୍ଲା ପ୍ରଶାସନର ଛତ୍ର ଛାୟାତଳେ ରହି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଚେଲା ଚାମୁଣ୍ଡା ଚଳାଇଛନ୍ତି ଅନ୍ଧାରୀ ଶାସନ। କେତେବେଳେ ଭୂତ ଗାଡ଼ି କେଳେଙ୍କାରୀ ତ ଆଉ କେତେବେଳେ ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ସେମାନଙ୍କ ସମ୍ପତ୍ତି ହେଉଛି ଲୁଟ୍। ଆଉ ପ୍ରଶାସନ ସାଜିଛି ଦେଖଣାହାରୀ। ଶୁଣନ୍ତୁ ଏହି ଦଳିତ ପରିବାରର ଦୁଃଖ କଥା, ନିଜ ଅଜାଣତରେ କେମିତି ନିଜ ପୈତୃକ ସମ୍ପତ୍ତି ବିଜେଡି ନେତା ଦିଲୀପ ନାୟକ ଓ ତାଙ୍କ ଭାଇମାନେ ଲୁଟିଛନ୍ତି। ଏବେ ଆମେ ଜାଣିବାରେ ପାଇନୁ ମୃତ୍ୟୁ ହେବା ବାଦେ ବୁଢ଼ା ବଞ୍ଚିଥିବା ପୂର୍ବରୁ ତାକୁ 2008 ବର୍ଷ ହେଲା ମୃତ୍ୟୁରେ ପକାଇ ରେଜିଷ୍ଟ୍ରି କରିନେଇଛି ଦିଲୀପ ନାୟକ ଆଉ ମସଲା ମାନେ ବିକି ଦେଇଛନ୍ତି। ଏଥିରେ ଅଛନ୍ତି ମୋର 4 ଶ୍ୱଶୁରଙ୍କର ପୁଅ ଆଉ ମୋ ଶଳା ଦିହାଙ୍କ ଆଉ ଦିଲୀପ ବାବୁ କିଣିଛନ୍ତି। ଆଉ ଦିଲୀପ ବାବୁ ଏତେ ନାଟ ନଗେଇକିରି ଫ୍ୟାକ୍ଟରୀ କରିଛନ୍ତି ତା ଦେହରେ। ଆଉ ମୋ ବାପାଙ୍କୁ ମାରିଦେଇଛନ୍ତି କାଗଜପତ୍ର, ଦିଲୀପ ନାୟକ ଭାଇମାନେ ମିଶିକିରି ଟଙ୍କା ଲୋଭରେ ମୋ ଭାଗ ସମ୍ପତ୍ତି ବିକ୍ରି କରିଛନ୍ତି। ବର୍ତ୍ତମାନ ମୁଁ ହାଇକୋର୍ଟରେ କେସ୍ କରିବି। ଆଉ ଦଳିତଙ୍କ ଜମି ହଡ଼ପକୁ ନେଇ ବର୍ଷିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ। ଦସ୍ତାବିଜ ଥୋଇ ଖୋଲି ଦେଇଛନ୍ତି ବଡ଼ଚଣାରେ ଚାଲିଥିବା ଶତପଥୀ ଆଣ୍ଡ ଟିମ୍ର ମହାଲୁଟର ଗୁମର। ନଜର ପକାନ୍ତୁ ଏହି ଫାଇଲ ଭିଜୁଆଲ ଉପରେ, ଏ ହେଉଛନ୍ତି ସୁବଳ ମଳିକ, କିନ୍ତୁ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଆଉ ତାଙ୍କୁ ମୃତ ଦର୍ଶାଇ ତାଙ୍କ ଜମିକୁ ହଡ଼ପ କରିଥିବାର ଅଭିଯୋଗ ହୋଇଛି। ଏହି ଜମି ହଡ଼ପ କରିଛନ୍ତି ଖୋଦ୍ ବିଧାୟକଙ୍କ ରାଇଟ୍ ହ୍ୟାଣ୍ଡ ଦିଲୀପ ନାୟକ। ଗୋଟିଏ ଲୋକକୁ 2-2 ଥର ମରଣ ଦର୍ଶାଇ ହୋଇଛି ତାଙ୍କର ଜମି ଲୁଟ୍। ବଡ଼ଚଣା ଥାନା ସାହି ଗ୍ରାମ ପଞ୍ଚାୟତ ଗୋଡ଼ିଗୁମରା ଗ୍ରାମର ଜମି କେଳେଙ୍କାରୀର ବାସ୍ତବ କଥା ପ୍ରଥମେ ଥରୁଟିଏ ନଜର ପକାଇ ଦେଖନ୍ତୁ। ଏ ହେଉଛି ସେହି ଦଳିତ ପରିବାରର ଜମି, ହେଲେ ଏହାକୁ ଜାଲିଆତି ପରେ ନିର୍ମାଣ ହୋଇଛି ବିଜେଡି ନେତାଙ୍କ ଇଟା କାରଖାନା କ୍ରିତି ପ୍ଲାୟାସ। ଏବେ ପ୍ରଶ୍ନ, ଏହି ବିବାଦୀୟ ଜମି ଉପରେ କେମିତି ନିର୍ମାଣ ହେଲା କୋଟି କୋଟି ଟଙ୍କାର କାରଖାନା? ଦଳିତ ବୋଲି କ'ଣ ଏଠି ନ୍ୟାୟ ନାହିଁ? ଦିଲୀପ ନାୟକ କ'ଣ ବଡ଼ଚଣା ବିଧାୟକଙ୍କ ଗେହ୍ଲା ପୁଅ କି? ଜମିର ମାଲିକ ସୁବଳ ମଳିକଙ୍କ ଏହି ମୃତ ସାର୍ଟିଫିକେଟ୍ ଉପରେ ନଜର ପକାନ୍ତୁ। ଏପଟେ ନଜର ପକାନ୍ତୁ ମାର୍ଚ୍ଚ 2021 ବର୍ଷର ଫାଇଲ ଭିଜୁଆଲ ଉପରେ। ସୁବଳ ମଳିକ କିଭଳି ସୁସ୍ଥ ସହି ସଲାମତ ଅଛନ୍ତି ଦେଖନ୍ତୁ। ଜଣେ ଜୀବିତ ଲୋକଙ୍କୁ କିଏ ମାରିଲା? ଏ ସାର୍ଟିଫିକେଟ୍ କେଉଁ ପରିସ୍ଥିତିରେ କେଉଁ ସ୍ଥାନରୁ ଆସିଲା? ତେବେ ଏହି କେଳେଙ୍କାରୀର ମୁଖ୍ୟ ମାଷ୍ଟର ମାଇଣ୍ଡ ଆଉ କିଏ? 2016 ମସିହାରେ ରାଜ୍ୟରେ ଚର୍ଚ୍ଚା ସାଉଣ୍ଟିଥିବା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଭୂତ ଗାଡ଼ି କେଳେଙ୍କାରୀର ମୁଖ୍ୟ ଅଭିଯୋଗ ବା ମାଷ୍ଟର ମାଇଣ୍ଡ ଏହି ବିଜେଡି ନେତା ଦିଲୀପ ନାୟକ। ସବୁ ଗୁଣରେ ପରିପୂର୍ଣ୍ଣ ଭଳି ଜାଲିଆତି କରିବାରେ ସେ ସାଜିଛନ୍ତି ମୁଖ୍ୟ କାର୍ପଟଦାର। ତେବେ ଦିଲୀପଙ୍କ ସାହସ ଆସୁଛି କେଉଁଠୁ? ଏ ସବୁ ଦଲିଲ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉପରେ ବି ନଜର ପକାନ୍ତୁ। ଏପଟେ ଶୁଣି ନିଅନ୍ତୁ ସ୍ଥାନୀୟ ଲୋକେ ଓ ନିଜେ ସୁବଳ ମଳିକ କହିଥିବା କଥା। ଆପଣ କେ ଘର ପାଇଥିଲେ? କେବେ ପାଇଥିଲେ ଘର? ନାହିଁ। ଘର କେବେ ପାଇଥିଲେ? ସରକାରଙ୍କ ଯୋଉ ଘର ଅଛି ଜାଲିଆ ନାହିଁ ଘର ପା। ଆପଣ ଦେହ ଏଇନା କ'ଣ ଖରାପ ଅଛି? ଝାଡ଼ା ହେଉଛି, ଆମେ ରୋଗୀ ଲୋକ। ସ୍ଥାନୀୟ ବିଧାୟକଙ୍କ ଇସାରାରେ ଆପଣଙ୍କର ସବ୍ରେଜିଷ୍ଟର, ଆପଣଙ୍କର ତହସିଲଦାର ଏବଂ ସ୍ଥାନୀୟ ପ୍ରଶାସନ ସମସ୍ତେ ସମ୍ପୃକ୍ତ ଥାଇ ଦିଲୀପ ନାୟକଙ୍କୁ ଏ ସୁଯୋଗ ଦେଇଛନ୍ତି। ଆମେ ଦାବି କରିବୁ ଯେ ଯିଏ ଏସବୁ କରିଛି ତାଙ୍କ ପ୍ରତି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏବଂ ତାଙ୍କ ଯେହେତୁ ଗୋଟିଏ ହରିଜନ ଜମିକି ହଡ଼ପ କରିଛନ୍ତି ତେଣୁ ହରିଜନ ଆକ୍ଟ ଲଗାଯାଇ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜାଲ ମୃତ ସାର୍ଟିଫିକେଟ୍ କହୁଛି ସୁବଳ ମଲ୍ଲିକ 16/7/2010ରେ ମୃତ୍ୟୁବରଣ କଲେ, ହେଲେ ଏପଟେ ଗୋଡ଼ି ମାଗୁରାର ଅଙ୍ଗନବାଡ଼ି ଦିଦି ଫୋନ୍ ମାଧ୍ୟମରେ କହୁଛନ୍ତି ସୁବଳ ମଲ୍ଲିକ 30/7/2021ରେ ମୃତ୍ୟୁବରଣ କଲେ। ଏ ତ ହେଉଛି ବଡ଼ ସମସ୍ୟା, କିଭଳି ଗୋଟେ ଲୋକ ବ୍ଲକ ତରଫରୁ ସରକାରୀ ଅନୁଦାନ ବି ହାତଉଥିଲେ, ତେବେ କେମିତି ସେ ଜୀବିତ ଥିବା ଅବସ୍ଥାରେ ତାଙ୍କ ମାଲିକାନାରେ ଥିବା ସମ୍ପତ୍ତିକୁ ହାତାଇଲେ ଓ ନିଜ ନାମରେ କଲେ ଭୂତ ଗାଡ଼ିର ମାଷ୍ଟର ମାଇଣ୍ଡ ଦିଲୀପ ନାୟକ? ତେବେ ଯାହା ନିୟମ ରହିଛି ଦଳିତ ଲୋକଙ୍କ ସମ୍ପତ୍ତି ନେବା ପାଇଁ ଜିଲ୍ଲା ପ୍ରଶାସନର ଅନୁମତି କେବେ ନେଲେ ଦିଲୀପ? ଜୀବିତ ଥିବା ସୁବଳ ମଳିକଙ୍କ ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର କେଉଁଠୁ ଆସିଲା ଆଉ କେଉଁ ପ୍ରଶାସନ ଦ୍ୱାରା ଅନୁମତି ପାଇଲେ? ଏହାକୁ ନେଇ ସ୍ଥାନୀୟ ନେତା ରାଜ୍ୟ ବିଜେପିର ସମ୍ପାଦକ ଅମର ନାୟକ ଯାଜପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିସାରିଛନ୍ତି, ହେଲେ ଏହାକୁ ଦୀର୍ଘ 3 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ଉଭୟ ପ୍ରଶାସନ ପକ୍ଷରୁ କୌଣସି
गुरुत्वपूर्ण कार्यानुष्ठान ग्रहण करा जाए नहीं। एभली जघन्य कांड घटाइथिबा ओ जमी हड़प्र मास्टरमाइंड को उपरे शासक दलर विधायक अमर प्रसाद शतपथी हाथ नहीं तो भूत गाड़ी केलेंकारी बड़चणा थाना स्थानीय विधायक और चंडीखोल आंचलिक परिवहन कार्यालय जी चर्चा आसीला से चर्चा आसते विधायक अमर प्रसाद शतपथी और दलर कर्मी और नेता निज दलर वर्तमान ब्लॉक सभापति अरविंद सामल सेतेबेले भी निज स्कॉर्पियो गाड़ी नंबर OR042033 टैक्स फांकी घटनार भी चर्चा थे। दिलीप को नाम से रही बड़चणा थाना एकाधिक मामला तेरे एत सुरक्षा दिलीप को कौन पाई मेडिकल रो एते तांको त आज के ना 8 दिन आ तामर अछंती जे जो सुपरवाइजर त ना ये अछंती से आसी के तांको पर जो लेखि के लेके जाइछंती आ सुपरवाइजर लेके जाइछंती नै कि हां लेके जाइछंती मेडिकल रे देले कि ना मासे करे बा आसे कोन मासे 21 दिन नै कि आपन नै कि जानिबे। परवर्ती परिजन जिल्लापाल महोदय को संपूर्ण भाबरे कागजपत्र सहित नथिपत्र सहित रजिस्ट्रेशन रो दलील सहित जिलापाल महोदय को देथिलु किंतु जिलापाल महोदय तदंत करने को एसपी महोदय को दे मु भावुँ बोधवे कौनसी ना कौनसी बाटरे दोषी को घंट घोड़ाइवाई बंचाई प्रशासनिक अधिकारी माने भितरे भितरे कोठी ना कोठी उद्यम करुछंती। तेणु मोर दाबी यह को विधिवत भाव ये जो षड़यंत्र ये जो चक्रांत ये चंचकता विरुद्ध तदंत होगा दरकार एवं दोषी दंड पाइबा दरकार से जमीर रजिस्ट्रेशन रद्द करी मूल जमी मालिक तार जमी फेरी पाइबा दरकार जदि या पछरे आउ कौनसी व्यक्ति विशेष जड़ित भी था तदंत परिसर भीतर को आनी निश्चित भाव दंड दिजा दरकार केबे हबो कार्यानुष्ठान केबे एक्शन हेबो दिलीप को उपरे आ दलित परिवार फेरी पाइबे कि संपत्ति यहाँ उठी प्रश्न। बड़चणारू पवित्र सामलक रिपोर्ट अर्गस न्यूज़।